କେଡ଼େ ସରଦାରେ ମୋ ମାତା ପିତା ମୋ ନାଁ ରଖିଥିଲେ ପରମାନନ୍ଦ ପଟେଲ। କଲା ସଂସ୍କୃତି ସାହିତ୍ୟକୁ ଭଲ ପାଇ କଲମ ମୁନରେ ନାଟକ କବିତା ଲେଖି ଏ ସମାଜକୁ ଭଲ ଦିଗରେ ନେବା ମୋର ଗୋଟିଏ କାମ ଥିଲା। କିନ୍ତୁ ଜାଣିନଥିଲି ଏ ସମାଜରେ ବଞ୍ଚିବାକୁ ହେଲେ ପାଖରେ ଟଙ୍କା ଦରକାର। କେଇଟା ଟଙ୍କା ପାଇଁ ଆଜି ମୁଁ ମୋ ପରିବାର ମୋ ସ୍ତ୍ରୀ ଠାରୁ ଦୂରେଇ ଗଲି। ହେଲେ କ'ଣ କରିବି? ଏ ସମାଜରେ ବଞ୍ଚିବାକୁ ହେଲେ ପାଖରେ ଟଙ୍କା ଦରକାର। ଯାହା ପାଖରେ ଟଙ୍କା ନାହିଁ ତାର ଏ ସମାଜର କିଛିରେ ମୂଲ୍ୟ ନାହିଁ। ବଡ଼ ବଡ଼ ନେତା ମନ୍ତ୍ରୀମାନଙ୍କୁ ସମ୍ମାନରେ ସ୍ଥାନ ମିଳେ, କିନ୍ତୁ ଯଦି କାହା ପାଖରେ ପଇସା ନାହିଁ ତାକୁ କିଛି ତାର ମୂଲ୍ୟ ନାହିଁ। ଏଣୁ କେଉଁ ହସ୍ତରେ କେଉଁ ଲାଜରେ ମୁଁ ଏବେ ମୋ ପରିବାର ପାଖକୁ ଫେରିବି ମୁଁ ଭାବି ପାରୁନି। ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ ମୁଁ କେଉଁ ଆଶା ନେଇ ମୋ ପରିବାର ପାଖକୁ ଫେରିବି। ପ୍ଲିଜ୍ ଫ୍ରେଣ୍ଡ, ପ୍ଲିଜ୍ କମେଣ୍ଟରେ କୁହନ୍ତୁ।